ଯୋଗ୍ୟ ଅଲମ୍ପିକ୍ସ ପାଇଁ ମନପ୍ରୀତ ସିଂ ହେଲେ ପୁରୁଷ ହକି ଦଳର ଅଧିନାୟକ ଆଉ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ପୁରୁଷ ହକି ଦଳର ଉପଅଧିନାୟକ। ବୀରେନ୍ଦ୍ରଙ୍କ ସହ ହରମନପ୍ରୀତ ସିଂ ମଧ୍ୟ ପୁରୁଷ ହକି ଦଳର ଉପଅଧିନାୟକ ମନୋନୀତ ହୋଇଛନ୍ତି। 18 ତାରିଖରେ ଭାରତୀୟ ପୁରୁଷ ଦଳ ଘୋଷଣା ହୋଇଥିଲା। ଆହତ ଯୋଗୁଁ ରିଓ ଅଲମ୍ପିକ୍ସ ଖେଳିପାରିନଥିଲେ ବୀରେନ୍ଦ୍ର, ହେଲେ ଏଥର ଦଳରେ ସ୍ଥାନ ପାଇବା ସହ ଉପଅଧିନାୟକ ଦାୟିତ୍ୱ ତୁଲାଇବେ। ଗତକାଲି ରାନୀ ରାମପାଲ ମହିଳା ହକି ଦଳର ଅଧିନାୟକ ନିଯୁକ୍ତ ହୋଇଥିଲେ ଆଉ ଓଡ଼ିଆ ଖେଳାଳି ଦୀପ୍ରେଶ ଏକାଙ୍କ ସହ ସବିତାଙ୍କୁ ଉପଅଧିନାୟକ ମନୋନୀତ ହୋଇଥିଲେ।